ହୁଏ। ଆପଣମାନେ ଘରେ ଚାହିଁଲେ ଯଦି ବାମନଙ୍କର ପିତ୍ତଳ ମୂର୍ତ୍ତିକୁ ଆଣୁଛନ୍ତି, ଏଇ ଦିନ ପ୍ରତିଷ୍ଠା କରୁଛନ୍ତି, ତାଙ୍କର ଜନ୍ମନୀତି ବିଶେଷ ଭାବରେ ପାଳନ କରିବାକୁ ଚାହୁଁଛନ୍ତି, ବ୍ରାହ୍ମଣଙ୍କୁ ଡକାଇ ଭଲ ଭାବରେ ତାଙ୍କର ଜାତ କର୍ମ କରାଇ ପାରିବେ। ଯଦି କେବଳ ଆପଣମାନେ ଉପବାସ ରଖିବାକୁ ଚାହୁଁଛନ୍ତି, ବାମନଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରିବାକୁ ଚାହୁଁଛନ୍ତି, ତେବେ କେବଳ ପଞ୍ଚାମୃତରେ ସ୍ନାନ କରାଇବେ, ତାଙ୍କୁ ବସ୍ତ୍ର ଦେବେ, ତାଙ୍କର ଆଭୂଷଣ ଦେବେ। ତା ସହିତ ଯଦି ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ପଞ୍ଚୋପଚାର ବିଧିରେ ତାଙ୍କୁ ପୂଜା କରିବେ, ଆରତି କରିବେ। ସାଧାରଣ ଭାବରେ ଯେପରି ଭାବେ ଗୃହସ୍ଥ ଜୀବନରେ ପୂଜା କରିବା କଥା ଆପଣମାନେ କରିବେ। ପ୍ରଭୁ ନାରାୟଣ ବିଷ୍ଣୁଙ୍କର ଭଜନ କୀର୍ତ୍ତନ କରିବେ, ତାଙ୍କର ବିଷ୍ଣୁ ସହସ୍ର ନାମକୁ ଶ୍ରବଣ କରିବେ, ଜଗନ୍ନାଥ ସହସ୍ର ନାମକୁ ସ୍ମରଣ କରିବେ। ବାମନ ଜନ୍ମ ନୀତି କଥା ଯେଉଁ ବହି ମିଳୁଛି, ତାକୁ ଆଣିକି ମଧ୍ୟ ପାଠ କରିପାରିବେ। ପ୍ରଭୁ ବାମନଙ୍କର ମହିମା ସମ୍ପର୍କରେ ମଧ୍ୟ ଶୁଣିପାରିବେ ଏବଂ ଏହି ଦିନ ଉପବାସ ରଖିବେ। ଉପବାସ ସମୟରେ ଆପଣମାନେ ଫଳମୂଳ, ପଣା ପାଣିକୁ ମଧ୍ୟ ଗ୍ରହଣ କରିପାରିବେ, କାରଣ ବାମନ ଜନ୍ମ ନୀତି ନିର୍ଜଳ ଭାବରେ ଅନେକ ଲୋକ ପାଳନ କରନ୍ତି ନାହିଁ। ଷଡ଼ ଜୟନ୍ତୀ ମଧ୍ୟରୁ ଯଦିଓ ଏହା ଅନ୍ୟତମ, ଆପଣମାନେ ଅନ୍ନ ଖାଇବେ ନାହିଁ। ଫଳମୂଳ, ପଣା ପାଣିକୁ ଗ୍ରହଣ କରି ଯାହା ପ୍ରଭୁଙ୍କ ପାଖରେ ଭୋଗ ନୈବେଦ୍ୟ ନିବେଦନ କରିଥିବେ, ତାକୁ ଆପଣମାନେ ତୁଳସୀ ସହିତ ଗ୍ରହଣ କରିପାରିବେ। ପ୍ରଭୁ ବାମନଙ୍କୁ ଆପଣମାନେ ତୁଳସୀ ଦେବେ ଏବଂ ତୁଳସୀ ସହିତ ଯେଉଁ ଯେଉଁ ପ୍ରସାଦ ଲାଗି କରିଥିବେ, ତାକୁ ଗ୍ରହଣ କରିପାରିବେ। ରାତ୍ର ସମୟରେ ପୁରୀ, ପରଟା ଏସବୁକୁ ମଧ୍ୟ ଗ୍ରହଣ କରିପାରିବେ ଏବଂ କେବଳ ଅନ୍ନକୁ ଛାଡ଼ି ଆଉ ଯାହା ଜିନିଷ ଗ୍ରହଣ କରିବାକୁ ଚାହିଁବେ, ଗ୍ରହଣ କରିପାରିବେ। ଅନେକ ଲୋକ ମଧ୍ୟ ବାମନ ଜନ୍ମଦିନ ନିର୍ଜଳା ବ୍ରତ ପାଳନ କରିଥାନ୍ତି। ଯେହେତୁ ଆପଣମାନେ ମଧ୍ୟ ଚାହିଁଲେ ନିର୍ଜଳା ବ୍ରତ ପାଳନ କରିପାରିବେ, କାରଣ ଯେହେତୁ ଷଡ଼ ଜୟନ୍ତୀ ମଧ୍ୟରୁ ଏହା ଅନ୍ୟତମ ଏବଂ ବାମନ ଜନ୍ମ ବ୍ରତର ପାଳନା କରିବେ। ତା ପରଦିନ ସୂର୍ଯ୍ୟୋଦୟ ପରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରି, ପ୍ରଭୁ ବାମନଙ୍କ ଉଦ୍ଦେଶ୍ୟରେ ସ୍ମରଣ କରି ଭୋଗ ନୈବେଦ୍ୟ ଟିକେ ସମର୍ପଣ କରିବେ। ପଞ୍ଚୋପଚାର ବିଧିରେ ପୂଜା କରିଦେବେ। ପୂଜା କରିସାରିବା ପରେ କିଛି ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେବେ ବା ଭୋଜନ କରାଇବେ। ଆପଣମାନେ ଚାହିଁଲେ ହୋମ ଯଜ୍ଞ ମଧ୍ୟ କରି ବ୍ରତର ପାଳନା କରିପାରିବେ। ହୋମ ଆପଣମାନେ ବାମନ ଜୟନ୍ତୀ, ବାମନ ଜନ୍ମଦିନ ମଧ୍ୟ କରିପାରିବେ, ତା ପରଦିନ ପାରଣା ଦିନ ମଧ୍ୟ କରିପାରିବେ। ଦୁଇଟି ଦିନରେ ଆପଣମାନେ ହୋମଯଜ୍ଞ କରିପାରିବେ। ତେଣୁ ଦାନ ଦକ୍ଷିଣା ଏସବୁକୁ ଦେଲା ପରେ ପ୍ରଭୁଙ୍କୁ ଯେଉଁ ଭୋଗ ନୈବେଦ୍ୟ ତୁଳସୀ ଦେଇଥିବେ, ତାକୁ ପ୍ରଥମେ ଗ୍ରହଣ କରି ବ୍ରତର ପାରଣା କରିବେ ସୂର୍ଯ୍ୟୋଦୟ ପରେ। ସୂର୍ଯ୍ୟୋଦୟ ପୂର୍ବରୁ କେବେ ବି ବ୍ରତର ପାରଣା କରିବେ ନାହିଁ। ଏକାଦଶୀ ବ୍ରତ ପରି ବାମନ ଜନ୍ମ ବ୍ରତ ସୂର୍ଯ୍ୟୋଦୟ ପରେ ହିଁ ପାରଣା କରାଯିବ। ଯଦି ଆପଣମାନେ ସମୟ ଜାଣିପାରୁନାହାନ୍ତି, ବ୍ରତର ପାରଣା ସମୟ ମନେ ରଖିଥିବେ, ପ୍ରତ୍ୟେକ ବ୍ରତରେ ଯେଉଁ ସୂର୍ଯ୍ୟୋଦୟ ଠାରୁ ଆପଣମାନେ ସଂକଳ୍ପ କରି ବ୍ରତ ରଖିଥିବେ, ତା ପରଦିନ ସୂର୍ଯ୍ୟୋଦୟ ପରେ ହିଁ ସ୍ନାନ କରି ଯାହାଙ୍କ ଉଦ୍ଦେଶ୍ୟରେ ବ୍ରତ ରଖିଥିବେ, ତାହାଙ୍କୁ କିଛି ଭୋଗ ନୈବେଦ୍ୟ ସମର୍ପଣ କରିବା ପରେ ସେ ଭୋଗ ସହିତ ତୁଳସୀ ଗ୍ରହଣ କରି ବା ଯଦି ଆପଣ ଶିବ ଶମ୍ଭୁ ଶଙ୍କରଙ୍କ ଉଦ୍ଦେଶ୍ୟରେ ପୂଜା କରୁଛନ୍ତି, ମା ଦୁର୍ଗାଙ୍କ ଉଦ୍ଦେଶ୍ୟରେ ପୂଜା କରୁଛନ୍ତି, ତାଙ୍କର ଯେଉଁ ଭୋଗ ତା ସହିତ ବେଲପତ୍ର ଏହାକୁ ଗ୍ରହଣ କରିବେ। ପ୍ରଥମେ ପାରଣା କରିବେ ଏହାକୁ ଗ୍ରହଣ କରି ଏବଂ ତାପରେ ମଧ୍ୟାହ୍ନ ସମୟରେ ଆପଣମାନେ ଅରୁଆ ଅନ୍ନ ଗ୍ରହଣ କରିବେ। ପାରଣା କରିବା ସମୟରେ ମନେ ରଖିବେ, ଉଷୁନା ଭାତ, ଆଇଁଷ, ପୋଡ଼ା ଜିନିଷ, ପିତା ଜିନିଷ ଏହାକୁ ଗ୍ରହଣ କରିବେ ନାହିଁ। କାରଣ ଯେଉଁ ବ୍ରତ ଯେଉଁ ଦିନ ରଖାଯାଏ, କେତେ ଗୁଡ଼ାଏ ବ୍ରତ 2 ଦିନାତ୍ମକ, ଅର୍ଥାତ୍ ସେହିଦିନ ବ୍ରତ କରିବେ, ତା ପରଦିନ ପାରଣା କରିବେ। କେତେ ଗୁଡ଼ାଏ ବ୍ରତ 3 ଦିନାତ୍ମକ, ଯେପରି ଭାବରେ ଏକାଦଶୀ, ଚତୁର୍ଦ୍ଦଶୀ, ମହାଶିବରାତ୍ରି, ଷଡ଼ ଜୟନ୍ତୀ ବ୍ରତ, ବାମନ ଜୟନ୍ତୀ ବ୍ରତ ମଧ୍ୟ ଆପଣମାନେ 3 ଦିନ ବ୍ୟାପୀ ପାଳନ କରିପାରିବେ। ଆପଣଙ୍କ ସୁବିଧା ଅନୁସାରେ, ଶାରୀରିକ ସୁସ୍ଥତା ଅନୁସାରେ ଦେଖିକି ବ୍ରତକୁ ପାଳନ କରିବେ।